ଆସନ୍ତୁ ବୁଲିଯିବା ଏକାମ୍ର ହାଟ। ଆମେ ଆଜିର ମୋର ଆସିଛୁ, ଆଜିର ବାବାଙ୍କର ତ ଆଜି ଛୁଟି ନାହିଁ, ତେବେ ମାଆକୁ ଖାଲି ପଳେଇ ଆସିଛୁ। ରହ ରହ ମାମା ଯାଉ, ଆଗରେ କେମିତି ପଳୁଛୁ। ଦେଖୁନୁ ଦେଖ ମାମା ମାମା ମୋମୋ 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 ଖାଇବି ମୋମୋ ଖାଇବି। ମୁଁ ହଉ ବାବା ବ୍ୟସ୍ତ ହଉନି, ଗାଡ଼ି ଚାଲିଛି, ଗାଡ଼ି ଟିକେ ରୁହ। ଭଲ ଲାଗୁଛି? ହଁ ହଁ ହଉ ଖା। ୟମି ୟମି ଆଦିର ଫେଭରେଟ୍ ଫୁଡ଼ ସେତେବେଳେ ମୋତେ କହିହେଉଛି। ହଁ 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 ଖା। ଖା ତୁ ତ ଖାଇଲେ ମୋର ଖୁସି ଆଉ, ଖା ତୁ ଭଲ ଲାଗୁଛି। ହଉ ଖା। କି ଖାଇବା ଖାଉଛି, କେଉଁଠୁ ସିକୁଲେଟା ଏମିତି ଖାଆନ୍ତି ଜାଣିଛୁ ଆଗରୁ? ଖା।